ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ସରକାରୀ ଉଦାସୀନତାର ପ୍ରତିବାଦ ଦଶ ଦଫା ଦାବି ନେଇ ସଦର ବ୍ଲକ ଶିକ୍ଷାଧିକାରୀଙ୍କୁ ଘେରିଲେ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ର ବାଲେଶ୍ୱର ସଦର ଶାଖା ପକ୍ଷରୁ ଦଶ ଦଫା ଦାବି ନେଇ ସୋମବାର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଫେଡେରେସନ୍ର ବ୍ଲକ ସଭାପତି ପ୍ରମୋଦ କୁମାର ପାଢ଼ୀ ଓ ସମ୍ପାଦକ ଅରୁଣ କୁମାର ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସାମିଲ ହୋଇଥିଲେ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ହେଉଥିବା ସରକାରୀ ଉଦାସୀନତାକୁ ଶିକ୍ଷକ ନେତାମାନେ ତୀବ୍ର ସମାଲୋଚନା କରିଥିଲେ। ସରକାରୀ ପ୍ରତିଶ୍ରତି ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନଭେମ୍ବର ମାସରେ ଦିଆଯାଇଥିବା ପଦୋନ୍ନତି ମୌଖିକ ଭିତ୍ତିରେ ରହିଯାଇଥିବା ସେମାନେ ଆରୋପ କରିଥିଲେ। ଏନେଇ ବିଧିବଦ୍ଧ ଭାବେ ସେମାନଙ୍କ ପଦୋନ୍ନତି ସେବା ପୁସ୍ତିକାରେ ପ୍ରକାଶ ସହ ତଦନୁଯାୟୀ ଦରମାହାର ବୃଦ୍ଧି ପାଇଁ ସେମାନେ ଦାବି କରିଛନ୍ତି। ସେହିଭଳି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଷ୍ଟେପ୍ ଅପ୍ ଦରମାର ବକେୟା ପ୍ରଦାନରେ ଟାଳୁଟୁଳ ନୀତି, ଅବସରପ୍ରାପ୍ତ ଓ ମୃତ ଶିକ୍ଷକଙ୍କ ପ୍ରାପ୍ୟ ପ୍ରଦାନରେ ଅହେତୁକ ବିଳମ୍ବ, ଦରମାରୁ କାଟ ହେଉଥିବା ଗ୍ରୁପ୍ ଇନ୍ସୁରାନ୍ସ ପ୍ରିମିୟମ୍ ଜମାରେ ଅନିୟମିତତା ପ୍ରଭୃତିକୁ ନେଇ ଶିକ୍ଷକ ନେତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଫେଡେରେସନ୍ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଆଜି ସଦର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେ ଆମେ ଗୋଟେ ଏଠି ପ୍ରତିବାଦ ସଭା କରିଥିଲୁ ବିଓ ସଦର ଅଫିସ ଆଗରେ, ଆମର 10 ଦାବି ଥିଲା, ଆ ଭିତରେ ମାତ୍ର ସେ ଗୋଟେ ଦାବି ପୂରଣ କରିଛନ୍ତି। ଯେହେତୁ ଆମେ ଗୋଟେ ଧାରଣା ତାଙ୍କୁ ନୋଟିସ୍ ଦେଇଥିଲୁ, ମାତ୍ର ଗୋଟିଏ ଦାବି, 9 ଦାବି, ଯେଉଁଟାକି ବହୁ ଦୀର୍ଘ ଦିନର ଦାବି। ଦାବି ଗୁଡ଼ା ଥିଲା ଯେ ଆମର ନଭେମ୍ବର ମାସରେ ପାଖାପାଖି 200 ଅଧିକ ଟିଚର ପ୍ରମୋସନ ପାଇଲେ, ସେମାନଙ୍କୁ ପ୍ରମୋସନ ଅର୍ଡର ଆଜି ପର୍ଯ୍ୟନ୍ତ ଦେଲେନି, କି ପ୍ରମୋସନ ପାଇଁ ଯେଉଁ ଲେଖା ହେବା ଦରକାର ଆମ ସର୍ଭିସ ବହି ଅଛି, ସେବା ପୁସ୍ତିକା ଅଛି, ସେ ବହିର ସେମାନେ ଲେଖିଲେନି, ଏବଂ ସେମାନଙ୍କୁ ପ୍ରମୋସନର ଯେଉଁ ବଳକା ପଇସା ଦିଗୁଣା ମିଳିବା କଥା ସରକାରଙ୍କ ତରଫରୁ, ସେ ପଇସା ବି ଦେଲେନି। ଏଇଟା ଗୋଟେ କଥା ଥିଲା ଯେ ଆମର ବହୁତ ଦିନରୁ ରହିଛି ଗୋଟେ 30 ଯେଉଁମାନେ ଚାକିରି କରିବେ ତ ସେମାନଙ୍କୁ ଗୋଟେ ଅଧିକ ଟିକେ ବେନିଫିଟ ସରକାର ଦେଇଛି, ତ ସେ 30 ଦରମା ସେ ଆମକୁ ଦେଇନାହାନ୍ତି। ପାଖାପାଖି 4 ହେଲା ଏଇଟା ପଡ଼ିକି ରହିଛି, ଏମାନେ ଚାପିକି କିରାନୀ ଭାଇମାନେ ତାକୁ ରଖିଛନ୍ତି, ତାର ଆମେ ବିରୋଧ କଲୁ। ତାପରେ ଆଉ ଗୋଟେ ବଡ଼ ସିରିୟସ୍ କଥା ଥିଲା ଯେ 2014 ଆମର 20 ନୂଆ ଶିକ୍ଷକ ଭାଇ ଭଉଣୀଙ୍କର ଯେଉଁ ଗୋଟେ ଗ୍ରୁପ୍ ଇନ୍ସୁରାନ୍ସ ଅଛି, ଗ୍ରୁପ୍ ଇନ୍ସୁରାନ୍ସ କାମ ହେଲା ଯଦି ଜଣେ କେହି ଚାକିରି କାଳ ଭିତରେ ମୃତ୍ୟୁବରଣ କରେ ତାହେଲେ ତା ପରିବାରକୁ ଆର୍ଥିକ ସହାୟତା କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ, ତ ସେମାନଙ୍କ ପାଖରୁ ପଇସା ନିଆଗଲା, ତାଙ୍କର ଯେଉଁ ପ୍ରିମିୟମ୍ କିସ୍ତି ନିଆ ହେଇଛି କିନ୍ତୁ ସେଟା ଯେଉଁ ଠିକ୍ ଜାଗାରେ ଡିପୋଜିଟ୍ କରାହେଇନି। ଏହି ଅବସରରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ସଦର ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଦାନ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମୂହିକ ସମସ୍ୟାର ଆଶୁ ସମାଧାନ ପାଇଁ ଦାବି କରିଥିଲେ। ଲକ୍ଷ୍ମୀନାରାୟଣ ଦାସ, ସଞ୍ଜୟ ମଣ୍ଡଳ, ରାମଚନ୍ଦ୍ର ସିଂ, ସରସ୍ୱତୀ ଭୋଇ, ମିନତୀ ମଲ୍ଲିକ, ତିଳୋତ୍ତମା ଜେନା, ମନୋଜ କୁମାର ମାଝୀ, ରାମଚନ୍ଦ୍ର ହାସଦା, ଶେଖ ବରକୁତୁଲ୍ଲା, ରତିକାନ୍ତ ସାହୁ ପ୍ରମୁଖ ଏହି ଘେରାଉ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।